ଆଜି ଆମେ ରଜ ଉପଲକ୍ଷେ ବନେଇବା ସୁଜି କାକରା ଓ ବରା। ଓଡ଼ିଶା ହେଉଛି ଏକ ସମୃଦ୍ଧ ଓ ସାଂସ୍କୃତିକ ରାଜ୍ୟ। ଏଠାରେ ବର୍ଷ ସାରା ଅନେକ ପର୍ବପର୍ବାଣି ପାଳନ କରାଯାଇଥାଏ। ସେଥିମଧ୍ୟରୁ ରଜ ପର୍ବ ଏକ ଅତ୍ୟନ୍ତ ଲୋକପ୍ରିୟ ଓ ପୁରାତନ ପର୍ବ ଅଟେ। ଏହା କେବଳ ଏକ ଉତ୍ସବ ନୁହେଁ, ବରଂ ଏହା ସଂସ୍କୃତି, ପ୍ରକୃତି, କୃଷି, ନାରୀତ୍ୱକୁ ଏବଂ ସମାଜ ସମ୍ପ୍ରତିର ଏକ ଅଦ୍ଭୁତ ପ୍ରତୀକ। ପ୍ରତିବର୍ଷ ଜ୍ୟେଷ୍ଠ ମାସର ଶେଷ ଦିନରୁ ଆଷାଢ଼ ମାସର ପ୍ରଥମ 2 ଦିନ ପର୍ଯ୍ୟନ୍ତ 3 ଦିନ ଧରି ରଜ ପର୍ବ ପାଳନ କରାଯାଇଥାଏ। ଏହା ପରେ ଚତୁର୍ଥ ଦିନ ବସୁମତୀ ସ୍ନାନ ପାଳନ କରାଯାଇଥାଏ। ରଜ ପର୍ବ ଆସିଲେ ସମଗ୍ର ଓଡ଼ିଶାରେ ଉତ୍ସବର ପରିବେଶ ସୃଷ୍ଟି ହୁଏ। ଘରେ ଘରେ ପିଠାପଣା ପ୍ରସ୍ତୁତ ହୋଇଥାଏ, ନୂଆ ପୋଷାକ ପିନ୍ଧାଯାଏ, ଗଛରେ ଦୋଳି ବନ୍ଧାଯାଏ ଏବଂ ରଜ ଗୀତରେ ଗାଁ ଓ ସହର ମୁଖରିତ ହୋଇ ଉଠେ। ଏହି ପର୍ବ ନାରୀଙ୍କ ସମ୍ମାନ, ପ୍ରକୃତି ପ୍ରତି ଶ୍ରଦ୍ଧା ଓ ସାମାଜିକ ଏକତାର ପ୍ରତୀକ ଭାବରେ ପରିଚିତ। ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଅଛି। ହିନ୍ଦୁ ପରମ୍ପରା ଅନୁସାରେ ଏହି ସମୟରେ ଧରିତ୍ରୀ ମାତା ରଜସ୍ୱଳା ହୁଅନ୍ତି। ସେଥିପାଇଁ ଏହି 3 ଦିନ ଧରି ମାଟିକୁ ବିଶ୍ରାମ ଦିଆଯାଏ, ହଳ ଚଳାଯାଏ ନାହିଁ, ଚାଷ କରାଯାଏ ଏବଂ ମାଟି ଖେଳାଯାଏ ନାହିଁ। ଧରିତ୍ରୀକୁ ଜୀବନ ଦାୟିନୀ ମା ଭାବେ ସମ୍ମାନ ଦେବାର ଏହି ପରମ୍ପରା ସଂସ୍କୃତିର ଏକ ମହାନ ବୈଶିଷ୍ଟ୍ୟ। ରଜ ପର୍ବର ଇତିହାସ ବହୁତ ପୁରୁଣା। ପ୍ରାଚୀନ କାଳରୁ ଓଡ଼ିଶାର କୃଷକ ସମାଜ ଏହି ପର୍ବକୁ ପାଳନ କରି ଆସୁଛି। ସେତେବେଳେ ଜୀବନ କୃଷି ଉପରେ ନିର୍ଭରଶୀଳ ଥିଲା। ବର୍ଷା ଆସିବା ପୂର୍ବରୁ ଧରିତ୍ରୀକୁ ବିଶ୍ରାମ ଦେବା ଏବଂ ପରବର୍ତ୍ତୀ କୃଷି କାର୍ଯ୍ୟ ପାଇଁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ରଜ ପର୍ବ ପ୍ରଚଳନ ହୋଇଥିବା ବୋଲି ମନେ କରାଯାଇଥାଏ। ସମୟ ସହିତ ଏହି କୃଷିଭିତ୍ତିକ ପରମ୍ପରା ଏକ ସାମାଜିକ ଓ ସାଂସ୍କୃତିକ ଉତ୍ସବରେ ପରିଣତ ହୋଇଛି। ଆଜି ରଜ ପର୍ବ କେବଳ ଚାଷୀମାନଙ୍କର ନୁହେଁ, ସମସ୍ତ ଓଡ଼ିଆଙ୍କର ଗର୍ବ ଓ ଗୌରବର ପରିଚୟ। ହିନ୍ଦୁ ପୁରାଣ ଅନୁସାରେ ଧରିତ୍ରୀ ମାତା ସମସ୍ତ ଜୀବଜଗତର ଜନନୀ। ରଜ ସମୟରେ ସେ ଅନେକ ସ୍ଥାନରେ ଏହି ସମୟରେ ମା ବସୁମତୀଙ୍କ ପୂଜା କରାଯାଇଥାଏ। ଚତୁର୍ଥ ଦିନ ବସୁମତୀ ସ୍ନାନ କରାଯାଇ ତାଙ୍କୁ ନୂତନ ବସ୍ତ୍ର, ଫୁଲ, ଚନ୍ଦନ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ ଅର୍ପଣ କରାଯାଇଥାଏ। ରଜ ପର୍ବ ପଛରେ ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ବର୍ଷା ଆରମ୍ଭ ପୂର୍ବରୁ ଜମିକୁ କିଛି ଦିନ ବିଶ୍ରାମ ଦେଲେ ମାଟିର ଉର୍ବରତା ରକ୍ଷା ପାଇଥାଏ। ଅତ୍ୟଧିକ ଚାଷ ଦ୍ୱାରା ମାଟିର ଗୁଣ ନଷ୍ଟ ହୋଇପାରେ, ତେଣୁ କିଛି ଦିନ ବିଶ୍ରାମ ଦେବା ଦ୍ୱାରା କୃଷି ବିଜ୍ଞାନ ଦୃଷ୍ଟିରୁ ମଧ୍ୟ ଉପଯୋଗୀ। ଗ୍ରୀଷ୍ମ ଋତୁରେ ଶରୀରକୁ ସୁସ୍ଥ ରଖିବା ପାଇଁ ପଣା, ଦହି, ଫଳ ଓ ହାଲୁକା ଖାଦ୍ୟ ଖାଇବାର ପରମ୍ପରା ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଓଡ଼ିଶାରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ରଜ ପର୍ବ କୃଷି ଜୀବନରେ ଅତ୍ୟନ୍ତ ଘନିଷ୍ଠ ଭାବରେ ଜଡ଼ିତ। ରଜ ଆସିବା ପୂର୍ବରୁ ଭୂମିକୁ ବିଶ୍ରାମ ଦେଇ ପରବର୍ତ୍ତୀ ଚାଷ ପାଇଁ ପ୍ରସ୍ତୁତ କରାଯାଇଥାଏ। ଚାଷୀମାନେ ଏହି ସମୟରେ କଠିନ ପରିଶ୍ରମରୁ କିଛି ବିଶ୍ରାମ ନେଇ ପରିବାର ସହ ଆନନ୍ଦ ସମୟରେ ବିତାନ୍ତି। ରଜ ପର୍ବ ସଂସ୍କୃତିର ଏକ ଜୀବନ୍ତ ପରିଚୟ। ଏହା ଆମକୁ ଶିଖାଏ ଯେ ପ୍ରକୃତି, ନାରୀ ଓ ମାତୃତ୍ୱକୁ କିପରି ସମ୍ମାନ କରିବା। ଏହି ପର୍ବ ଲୋକମାନଙ୍କ ମଧ୍ୟରେ ଭାଇଚାରା, ସ୍ନେହ ଓ ଏକତା ବୃଦ୍ଧି କରେ। ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ ଏହି ପର୍ବକୁ ଆନନ୍ଦ ସହିତ ପାଳନ କରିଥାନ୍ତି। ରଜ ପର୍ବ ସାଧାରଣତଃ 3 ଦିନ ଧରି ପାଳନ କରାଯାଇଥାଏ, କିନ୍ତୁ ଚତୁର୍ଥ ଦିନ ବସୁମତୀ ସ୍ନାନ ସହ ଏହାର ପରିସମାପ୍ତି ହୁଏ। ଏହି 4 ଦିନ ପ୍ରତ୍ୟେକ ନିଜର ମହତ୍ତ୍ୱ ରହିଛି। ପ୍ରଥମ ଦିନକୁ ପହିଲି ରଜ କୁହାଯାଏ। ଏହି ଦିନଠାରୁ ଉତ୍ସବର ଆରମ୍ଭ ହୋଇଥାଏ। ଘର ସଫା କରାଯାଏ, ନୂଆ ବସ୍ତ୍ର ପିନ୍ଧାଯାଏ, ଘରେ ପିଠାପଣା ପ୍ରସ୍ତୁତ ହୋଇଥାଏ। ପିଲାମାନେ ଓ ଯୁବପିଢ଼ି ଦୋଳି ଖେଳିବା ପାଇଁ ବହୁତ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି। ଏହି ଦିନରୁ ଗାଁ ଓ ସହରରେ ରଜର ଆନନ୍ଦ ଆରମ୍ଭ ହୋଇଯାଇଥାଏ। ରଜ ସଂକ୍ରାନ୍ତି। ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି କିମ୍ବା ମିଥୁନ ସଂକ୍ରାନ୍ତି କୁହାଯାଏ। ଏହା ରଜର ପର୍ବର ସବୁଠାରୁ ମୁଖ୍ୟ ଦିନ। ସୂର୍ଯ୍ୟ ମିଥୁନ ରାଶିକୁ ପ୍ରବେଶ କରିବା ଅବସରରେ ଏହି ଦିନ ପାଳନ କରାଯାଇଥାଏ। ଅନେକ ଲୋକ ଏହି ଦିନ ପୂଜାର୍ଚ୍ଚନା କରନ୍ତି, ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଶୁଭ ବୋଲି ବିବେଚନା କରନ୍ତି। ସବୁଠାରୁ ଉତ୍ସବ ମୁଖର ପରିବେଶ ଦେଖାଯାଏ। ତୃତୀୟ ଦିନକୁ ଭୂଦେହ କୁହାଯାଏ। ଏହି ଦିନ ମଧ୍ୟ ଲୋକମାନେ ପର୍ବର ଆନନ୍ଦ ଉପଭୋଗ କରିଥାନ୍ତି। ପରିବାରରେ ସମସ୍ତେ ଏକାଠି ହୋଇ ପିଠା ଖାଆନ୍ତି, ଗୀତ ଗାଆନ୍ତି ଓ ଦୋଳି ଖେଳନ୍ତି। ଅନେକ ସ୍ଥାନରେ ରଜ ମେଳାର ଆୟୋଜନ କରାଯାଇଥାଏ। ବସୁମତୀ ସ୍ନାନ। ଚତୁର୍ଥ ଦିନ ବସୁମତୀ ସ୍ନାନ ପାଳନ କରାଯାଇଥାଏ। ଏହି ଦିନ ଧରିତ୍ରୀ ମାତାକୁ ପ୍ରତୀକାତ୍ମକ ଭାବେ ସ୍ନାନ କରାଯାଇଥାଏ। ଶିଳପୁଆ କିମ୍ବା ଗ୍ରାଇଣ୍ଡିଂ ପଥରକୁ ଧରିତ୍ରୀ ମାତାର ପ୍ରତୀକ ଭାବେ ଧୋଇ ହଳଦୀ, ଚନ୍ଦନ, ସିନ୍ଦୁର, ଫୁଲ ଓ ନୂଆ ବସ୍ତ୍ରରେ ସଜାଯାଇଥାଏ। ଏହାପରେ ପୁଣି କୃଷି କାର୍ଯ୍ୟ ଆରମ୍ଭ ହୁଏ। ରଜ ପର୍ବର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଦୋଳି। ଗ୍ରାମାଞ୍ଚଳରେ ଆମ୍ବ, ବରଗଛ, ତେନ୍ତୁଳି କିମ୍ବା ଅନ୍ୟାନ୍ୟ ବଡ଼ ବଡ଼ ଗଛରେ ସୁନ୍ଦର ସୁନ୍ଦର ଦୋଳି ବନ୍ଧା ଯାଇଥାଏ। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଦୋଳି ଖେଳିଥାନ୍ତି। ଦୋଳି କେବଳ ଏକ ଖେଳ ନୁହେଁ, ଏହା ଆନନ୍ଦ ଓ ସ୍ୱାଧୀନତାର ଓ ପ୍ରକୃତ ମଣିଷ ସହ ସମ୍ପର୍କର ପ୍ରତୀକ। ବର୍ଷା ଆସିବା ପୂର୍ବରୁ ବହୁଥିବା ଥଣ୍ଡା ପବନରେ ଦୋଳି ଖେଳିବାର ଅନୁଭୂତି ଅତ୍ୟନ୍ତ ମନୋରମ ହୋଇଥାଏ। ରଜ ପର୍ବ ଗୀତ ବିନା ଅସମ୍ପୂର୍ଣ୍ଣ। ଓଡ଼ିଶାର ଲୋକ ସାହିତ୍ୟରେ ରଜ ଗୀତର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ଗୀତ ଗୁଡ଼ିକରେ ପ୍ରକୃତି, ବର୍ଷା, ଗ୍ରାମ୍ୟ ଜୀବନ ଆଦିର ସୁନ୍ଦର ଚିତ୍ରଣ ରହିଥାଏ। ଗ୍ରାମାଞ୍ଚଳରେ ଝିଅମାନେ ଦୋଳି ଖେଳିବା ସମୟରେ ଦଳବଦ୍ଧ ଭାବେ ରଜ ଗୀତକୁ ଗାଆନ୍ତି। ଏହି ଗୀତ ରଜ ପର୍ବର ଆନନ୍ଦକୁ ବଢ଼ାଇ ଦେଇଥାଏ। ରଜ ପର୍ବକୁ ନାରୀମାନଙ୍କ ପର୍ବ ମଧ୍ୟ କୁହାଯାଇଥାଏ। ଏହି ସମୟରେ
ମହିଳାମାନେ ବିଶ୍ରାମ ନେଇଥାନ୍ତି। ସେମାନେ ନୂଆ ପୋଷାକ ପିନ୍ଧନ୍ତି, ଅଳତା, ମେହେନ୍ଦି ଓ ବିଭିନ୍ନ ଅଳଙ୍କାରରେ ସଜ୍ଜିତ ହୁଅନ୍ତି। ସାଙ୍ଗସାଥୀମାନଙ୍କ ସହିତ ଦୋଳି ଖେଳନ୍ତି, ଆନନ୍ଦରେ ସମୟ ବିତାନ୍ତି। ରଜ ପର୍ବ ନାରୀମାନଙ୍କ ମାତୃତ୍ୱ ଓ ସୃଷ୍ଟି ଶକ୍ତିକୁ ସମ୍ମାନ ଜଣାଇବାର ଏକ ମହାନ ପରମ୍ପରା। ଏହା ସମାଜକୁ ନାରୀମାନଙ୍କ ଗୁରୁତ୍ୱ ବିଷୟରେ ସଚେତନ କରିଥାଏ। ଓଡ଼ିଆ ପର୍ବପର୍ବାଣୀରେ ପିଠାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ରଜ ପର୍ବରେ ଏହାର ଗୁରୁତ୍ୱ ଆହୁରି ବଢ଼ି ଯାଇଥାଏ। ପ୍ରାୟ ପ୍ରତ୍ୟେକ ଘରେ ମା ଓ ଜେଜେମା ମାନେ ନିଜ ହାତରେ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରିଥାନ୍ତି। ଏହି ପିଠା କେବଳ ଖାଦ୍ୟ ନୁହେଁ, ବରଂ ଓଡ଼ିଆ ପରମ୍ପରା ଓ ଆତିଥ୍ୟ ପ୍ରତି ଏବଂ ପାରିବାରିକ ସ୍ନେହର ପ୍ରତୀକ। ରଜ ଅବସରରେ ପ୍ରସ୍ତୁତ ହୋଇଥିବା ପିଠାମାନଙ୍କ ମଧ୍ୟରେ ପୋଡ଼ ପିଠା, ଚକୁଳି ପିଠା, ମଣ୍ଡା ପିଠା, କାକରା ପିଠା, ଆରିସା ପିଠା, ଏଣ୍ଡୁରି ପିଠା, ଗଇଠା ପିଠା ଆଦି ବିଶେଷ ଭାବରେ ପ୍ରସ୍ତୁତ କରାଯାଇଥାଏ। ଏହି ପିଠାଗୁଡ଼ିକ ଚାଉଳ, ଗୁଡ଼, ଘିଅ, ନଡ଼ିଆ, ଛେନା ଓ ଅନ୍ୟାନ୍ୟ ପ୍ରାକୃତିକ ସାମଗ୍ରୀରେ ପ୍ରସ୍ତୁତ କରାଯାଇଥାଏ। ରଜ ପର୍ବରେ ପୋଡ଼ ପିଠା ହେଉଛି ଅତ୍ୟଧିକ ଲୋକପ୍ରିୟ। ଚାଉଳ, ବିରି, ଡାଲି, ନଡ଼ିଆ, ଗୁଡ଼, ଘିଅରେ ଏହା ପ୍ରସ୍ତୁତ କରାଯାଇଥାଏ। ଧୀରେ ଧୀରେ ପୋଡ଼ି ପ୍ରସ୍ତୁତ ହେଉଥିବାରୁ ଏହାର ସ୍ୱାଦ ଅତ୍ୟନ୍ତ ସୁସ୍ୱାଦୁ ହୋଇଥାଏ। ଅନେକ ପରିବାରରେ ରଜ ପୋଡ଼ପିଠା ବିନା ଅସମ୍ପୂର୍ଣ୍ଣ ବୋଲି ମନେ କରାଯାଇଥାଏ। ଗ୍ରୀଷ୍ମ ଋତୁର ଶେଷ ସମୟରେ ରଜ ପର୍ବ ପାଳନ ହେଉଥିବାରୁ ଶରୀରକୁ ଥଣ୍ଡା ରଖିବା ପାଇଁ ବିଭିନ୍ନ ପ୍ରକାର ପଣା ପ୍ରସ୍ତୁତ କରାଯାଇଥାଏ। ସେଥିମଧ୍ୟରେ ବେଲପଣା, ଛତୁଆ ପଣା, ଆମ୍ବ ପଣା, ଦହି ପଣା, ଲେମ୍ବୁ ପଣା, ଫଳପଣା ଇତ୍ୟାଦି ଲୋକପ୍ରିୟ। ବେଲପଣା ହଜମରେ ସାହାଯ୍ୟ କରେ ଓ ଶରୀରକୁ ଶୀତଳ ରଖେ। ଛତୁଆ ପଣା ଶକ୍ତି ପ୍ରଦାନ କରିଥାଏ। ଦହି ପଣା ଶରୀରକୁ ଜଳୀୟ ଅଂଶ ପ୍ରଦାନ କରିଥାଏ।